ଥରେ ଜଣେ ଜ୍ଞାନୀ ବ୍ୟକ୍ତି ତାଙ୍କ ଶିଷ୍ୟମାନଙ୍କୁ ନେଇ ଗୋଟିଏ ନଦୀ କୂଳରେ ବସିଥିଲେ। ସେଠାରେ ସେ ଦେଖିଲେ ଯେ ଗୋଟିଏ ବିଛା ପାଣିରେ ଭାସି ଯାଉଛି ଏବଂ ବୁଡ଼ିବାକୁ ବସିଛି। ସେହି ବ୍ୟକ୍ତି ଜଣକ ତୁରନ୍ତ ନିଜ ହାତ ବଢ଼ାଇ ବିଛାଟିକୁ ପାଣିରୁ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ବିଛାଟି ତାଙ୍କ ହାତକୁ ଦଂଶନ କଲା। ଫଳରେ ଯନ୍ତ୍ରଣାରେ ତାଙ୍କ ହାତରୁ ବିଛାଟି ପୁଣି ପାଣିକୁ ଖସି ପଡ଼ିଲା। ସେହି ବ୍ୟକ୍ତି ଜଣକ ପୁଣି ଥରେ ଚେଷ୍ଟା କଲେ, କିନ୍ତୁ ବିଛାଟି ପୁଣି ଦଂଶନ କଲା। ଏହା ଦେଖି ଜଣେ ଶିଷ୍ୟ ପଚାରିଲେ, ଗୁରୁଦେବ, ଆପଣ ଜାଣିଛନ୍ତି ଯେ ବିଛାଟି ଆପଣଙ୍କୁ ଦଂଶନ କରୁଛି, ତଥାପି ଆପଣ ତାକୁ ବାରମ୍ବାର ବଞ୍ଚାଇବାକୁ କାହିଁକି ଚେଷ୍ଟା କରୁଛନ୍ତି? ଜ୍ଞାନୀ ବ୍ୟକ୍ତି ଜଣକ ଶାନ୍ତ ଭାବରେ ଉତ୍ତର ଦେଲେ, ଦଂଶନ କରିବା ବିଛାର ପ୍ରକୃତି, କିନ୍ତୁ ସାହାଯ୍ୟ କରିବା ମଣିଷର ଧର୍ମ। ଯଦି ଏକ କ୍ଷୁଦ୍ର ଜୀବ ତାର ଖରାପ ପ୍ରକୃତି ଛାଡ଼ିପାରୁନାହିଁ, ତେବେ ମୁଁ ଜଣେ ମଣିଷ ହୋଇ ମୋର ଭଲ ଗୁଣ ବା ମାନବିକତା କାହିଁକି ଛାଡ଼ିବି? ଶେଷରେ ସେ ଏକ ପତ୍ର ସାହାଯ୍ୟରେ ବିଛାଟିକୁ ପାଣିରୁ ବାହାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିଦେଲେ। ତେବେ ଦର୍ଶକ ବନ୍ଧୁ, ଏହି ଗପରୁ ଏହା ଶିକ୍ଷା ମିଳିଲା ଯେ ଅନ୍ୟମାନେ ଆପଣଙ୍କ ସହ କିପରି ବ୍ୟବହାର କରୁଛନ୍ତି ତାହା ସେମାନଙ୍କର ବ୍ୟକ୍ତିତ୍ୱ, କିନ୍ତୁ ଆପଣ ଅନ୍ୟମାନଙ୍କ ସହ କିପରି ବ୍ୟବହାର କରୁଛନ୍ତି ତାହା ଆପଣଙ୍କର ସଂସ୍କାର। ପରିସ୍ଥିତି ଯେତେ କଠିନ ହେଲେ ମଧ୍ୟ ନିଜର ଭଲପଣିଆ କେବେ ବି ଛାଡ଼ିବା ଉଚିତ ନୁହେଁ। ସ୍ୱାର୍ଥହୀନ ଭାବେ କରାଯାଇଥିବା ସାହାଯ୍ୟ ହିଁ ପ୍ରକୃତ ଧର୍ମ। କ'ଣ ସାଙ୍ଗମାନେ ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟିଏ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ସାଙ୍ଗମାନେ, ଜୀବନରେ ସବୁବେଳେ ଏହି 9ଟି କଥା ଗୁପ୍ତ ରଖନ୍ତୁ। କେବେ ବି କାହାକୁ କୁହନ୍ତୁ ନାହିଁ। କେଉଁଠି ବୁଲୁଛ, କେତେ କମାଉଛ, କାହାକୁ ଭଲ ପାଉଛ, କେବେ ଖୁସି ହେଉଛ, ନିଜର ବଡ଼ ସ୍ୱପ୍ନ, ନିଜର ପରବର୍ତ୍ତୀ ପଦକ୍ଷେପ କ'ଣ, ନିଜର କମି ଏବଂ କମଜୋରି, ନିଜ ପରିବାରର ପରସ୍ପର ଭିତର ଝଗଡ଼ା ଏବଂ ଅନ୍ୟର ସାହାଯ୍ୟ ଓ ନିଜର ଦାନ ପୁଣ୍ୟ, ଏସବୁ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। କ'ଣ ସାଙ୍ଗମାନେ ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଯଦି କ୍ଷୀର ପିଇବା ଦ୍ୱାରା ଶରୀର ମୋଟା ହୁଅନ୍ତା ତାହେଲେ ବିଲେଇ ପତଳା ହୋଇନଥାନ୍ତା। ଯଦି ଚାଲିବା ଦ୍ୱାରା ଓଜନ କମିଯାଏ ତାହେଲେ ହାତୀ ମୋଟା ହୋଇନଥାନ୍ତା। ଯଦି ପହଁରିବା ଦ୍ୱାରା ଶରୀର ପତଳା ହୁଏ ତାହେଲେ ତିମି ଏତେ ବଡ଼ ହୋଇନଥାନ୍ତା। ଯଦି ଶୀଘ୍ର ଉଠିବା ଦ୍ୱାରା ସମୃଦ୍ଧି ଆସୁଥାନ୍ତା ତାହେଲେ ଖବରକାଗଜ ବିକ୍ରେତାଙ୍କ ପାଖରେ BMW କାର୍ ଥାନ୍ତା। ସେଥିପାଇଁ ତୁମେ ତୁମ ଜୀବନରେ ଯାହା ବି ଅଛ ସମ୍ପୂର୍ଣ୍ଣ ଠିକ୍ ଅଛ। ଅଧିକ ଚିନ୍ତା କରି କେବେ ବି ନିଜ ମନକୁ ଭାରାକ୍ରାନ୍ତ କର ନାହିଁ। କ'ଣ ସାଙ୍ଗମାନେ ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।